ଗୋଟିଏ ସ୍ଥାନରେ ଏକକାଳୀନ ସମୂହ ସ୍ମାର୍ଟ ସୁବିଧାର ଫାଇଦା ଉଠାଯାଇପାରିବ। ଡିଜିଟାଲ ବିଜ୍ଞାପନ, ଫୋନ୍ କଲ୍, ୱାଇଫାଇ, ଗୁଗୁଲ୍ ମ୍ୟାପ୍, ମୋବାଇଲ୍ ଚାର୍ଜିଂ, ମନୋରଞ୍ଜନ ଭିତ୍ତିକ ଗେମ୍ ଭଳି ଅନେକ ଆପ୍ଲିକେସନ୍ ସୁବିଧା ଗୋଟିଏ କ୍ୟୁସ୍କରେ ମିଳିବ। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଏପରି ଏକ ସ୍ମାର୍ଟ କ୍ୟୁସ୍କ ହାଇ ସିଷ୍ଟମକୁ ପ୍ରସ୍ତୁତ କରିଛନ୍ତି 5 ଜଣ ଇଞ୍ଜିନିୟରିଂ ଛାତ୍ର। ବର୍ତ୍ତମାନ ଡିଜିଟାଲ ଯୁଗରେ ସବୁକିଛି ଡିଜିଟାଲ ପ୍ଲାଟଫର୍ମ ଉପରେ ନିର୍ଭର କରୁଥିବା ବେଳେ ଏପରି ଅତ୍ୟାବଶ୍ୟକୀୟ ସ୍ମାର୍ଟ ଆପ୍ ଉଦ୍ଭାବନ କରି ଉଦାହରଣ ସୃଷ୍ଟି କରିଛନ୍ତି 5 ଛାତ୍ର। ସ୍ମାର୍ଟ ସିଟିରେ ସ୍ମାର୍ଟ କିଓସ୍କ, ଆଧୁନିକ ଯୁଗରେ ଏକ ଡିଜିଟାଲ କିଓସ୍କକୁ ଉଦ୍ଭାବନ କରି ଭୁବନେଶ୍ୱରରେ ପ୍ରତିଷ୍ଠା କରିଛନ୍ତି 5 ଜଣ ଇଞ୍ଜିନିୟରିଂ ଛାତ୍ର, ଯେଉଁଥିରେ ଏକକାଳୀନ ଗୋଟିଏ ସ୍ଥାନରେ ବିଭିନ୍ନ ଡିଜିଟାଲ ସୁବିଧା ଉପଲବ୍ଧ କରାଯାଇଛି। ଉଚ୍ଚ ପବନ କ୍ଷମତା ସମ୍ପନ୍ନ ଏହି ସିଷ୍ଟମ ସାମୁଦ୍ରିକ ଝଡ଼ ଫନିକୁ ସମ୍ଭାଳିବା ସହ ବିଭିନ୍ନ ମାନବ ଉପଯୋଗୀ ସୁବିଧା ଯୋଗାଇ ଦେବାରେ ସଫଳ ହୋଇଛି। ଡିଜିଟାଲ ବିଜ୍ଞାନ ଠାରୁ ଆରମ୍ଭ କରି ଜରୁରୀକାଳୀନ ମୋବାଇଲ କଲ୍, ୱାଇଫାଇ, ଗେମ୍, ମ୍ୟାପ୍ ସହ ମୋବାଇଲ ଚାର୍ଜିଂ ଭଳି ବିଭିନ୍ନ ସୁବିଧା ଗୋଟିଏ ଯନ୍ତ୍ରାଂଶରେ ଖଞ୍ଜି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏହି ଛାତ୍ରମାନେ। ଆମେ ଗୋଟେ ଷ୍ଟାର୍ଟଅପ୍, ଆମେ 5 ଜଣ ଇଞ୍ଜିନିୟର୍ସ ଗୋଟେ ଷ୍ଟାର୍ଟଅପ୍, ଷ୍ଟାର୍ଟଅପ୍ର ଗୋଟେ ପ୍ରଡ଼କ୍ଟ ଗୋଟେ ବନେଇଛୁ। ସେ ପ୍ରଡ଼କ୍ଟର ନାଁ ହେଉଛି ହାଇ ସିଷ୍ଟମ୍। ଆମ ଷ୍ଟାର୍ଟଅପ୍ର ନାଁ ହେଉଛି ନେକ୍ସାଇଟ୍। ଆମେ ଗୋଟେ ଡିଜିଟାଲ ବିଲବୋର୍ଡ ଆଉ ଡିଜିଟାଲ କିଓସ୍ ଗୋଟେ କମ୍ବିନେସନ୍ ଗୋଟେ ନିଜେ ତିଆରି କରୁଛୁ, ଯେଉଁଥିରେ ଆମେ ଫିଚର୍ସ ପବ୍ଲିକକୁ ଦେଉଛୁ। ଫ୍ରି କଲିଂ ଦେଉଛୁ, ତାପରକୁ ଫ୍ରି ଚାର୍ଜିଂ ଦେଉଛୁ, 8ଟା ପୋର୍ଟରେ ଚାର୍ଜିଂ ଲୋକ କରିପାରିବେ। ତାପରକୁ ଟ୍ୟାବଲେଟ୍ ଆମେ ଦେଇଛୁ ଲୋକମାନଙ୍କ ପାଇଁ, ଲୋକ ଟ୍ୟାବଲେଟ୍ରେ ପ୍ରି ଇନଷ୍ଟାଲ ଆପ୍ ୟୁଜ୍ କରିପାରିବେ, GPS ୟୁଜ୍ କରିପାରିବେ, ଟ୍ୟାବ୍ ଥ୍ରୁରୁ କଲ୍ କରିପାରିବେ, ତାପରେ ଗେମ୍ ବି ଖେଳିପାରିବେ। 3-4 ଲକ୍ଷ ଆରାଉଣ୍ଡ ଖର୍ଚ୍ଚ ହୋଇଯାଉଛି ଗୋଟେ ଗୋଟେ କିଓସ୍କରେ। ଯେହେତୁ ଆମେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଆମେ ତ ଚାହୁଁଛୁ ଆମକୁ ଫଣ୍ଡିଂ ମିଳୁ କି କିଛି ସ୍ପନ୍ସରସିପ୍ ମିଳୁ କି ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ମିଳୁ, ଗଭର୍ଣ୍ଣମେଣ୍ଟର ସପୋର୍ଟ ବି ଚାହୁଁଥିଲୁ। ହଁ, ଷ୍ଟାର୍ଟଅପ୍ ଇଣ୍ଡିଆରେ ତ ରେଜିଷ୍ଟର କରିଛୁ, ଷ୍ଟାର୍ଟଅପ୍ ଇଣ୍ଡିଆ ପାଇଁ ବି ଚଲେଇଛୁ, ଷ୍ଟାର୍ଟଅପ୍ ଓଡ଼ିଶାରେ ବି ଚାଲିଛି, ଏମିତି ବହୁତ ସାରା ଦିଗରେ ବି ଆମେ ଚାହୁଁଛୁ ଯେ ଆମ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ ହେଉ। ତେବେ ଭୁବନେଶ୍ୱର ଗୋଟିଏ ସ୍ଥାନରେ ଏହାକୁ ଲଗାଯାଇଛି। ଆଗାମୀ ଦିନରେ ପ୍ରଶାସନିକ ସାହାଯ୍ୟ ଓ ସହାନୁଭୂତିରେ ଆହୁରି 10ଟି ସ୍ଥାନରେ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି। ଗୋଟିଏ ସିଷ୍ଟମରେ ଜରୁରୀ ସମୟରେ ଫୋନ୍ କଲ୍, ମୋବାଇଲ ଚାର୍ଜିଂ, ୱାଇଫାଇ, ମନୋରଞ୍ଜନ ଭିତ୍ତିକ ସୁବିଧା ସହ ଜନ୍ମଦିନ, ବିବାହ ଶୁଭେଚ୍ଛା ଓ ଅନେକ ବିଜ୍ଞାପନକୁ ଡିଜିଟାଲ ଯୋଗେ ପାଇ ରାଜଧାନୀବାସୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। जैसे फ्री वाईफाई है और कॉलिंग फ्री है, फिर हम अपना फोन चार्ज कर सकते। तो जैसे कि ये गैलेक्सिया गार्डन है, और ये गैलेक्सिया गार्डन है तो हम लोग हमेशा यहाँ पे शाम में आते हैं चिल आउट करने के लिए। तो कभी हमारा फोन डिस्चार्ज हो गया तो हम लाइक यहाँ पे चार्ज करके अपना इंजॉय कर सकते हैं, तो इससे हमें बहुत बेनिफिट है। उसके बाद कभी अगर हमारा फोन मिस मतलब कोई कहीं खो जाता है या मिल नहीं रहा है तो हम फटाक से कॉल करके उसको ढूंढ भी सकते हैं। ସ୍ମାର୍ଟ ସିଟିର ସ୍ମାର୍ଟ କିଓସ୍କି, ଯାହାକୁ ପଢ଼ୁଆ ସମୟରେ ମୁଣ୍ଡ ଖଟେଇ ପ୍ରସ୍ତୁତ କରିଛନ୍ତି 5 ଜଣ ଇଞ୍ଜିନିୟର ଛାତ୍ର। ତେବେ ଆଗକୁ ଏହାକୁ ଆହୁରି ବ୍ୟାପକ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସତ, ହେଲେ ଏଥିପାଇଁ ଲୋଡ଼ିଛନ୍ତି ପ୍ରଶାସନିକ ସହାୟତା। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ସନ୍ତୋଷ ରୂପ ରାଉତ, ଜି ମିଡ଼ିଆ।